ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଗୋଟେ ନିଷ୍ପତ୍ତି ନେଇଥିଲେ, ଗୋଟେ ସର୍ଭେ କରିଥିଲେ ଯିଏକି ପାର୍ଲାମେଣ୍ଟ କ୍ୟାଣ୍ଡେଟ୍ ଜିତିପାରିବାର ଅଛି, ଶିବଲାଗୁକୁ ଆମେ ଦେବୁ ବୋଲି ନିଷ୍ପତ୍ତି ନେଇକରି ସର୍ଭେ କରାଯାଇଥିଲା। ସେ ସର୍ଭେରେ ଆମେ ଏକମ୍ର ଆସିଛୁ, ଆସିଲା ଟିକେଟ୍ ଦିଆଯାଇଛି, ଲୋକମତକୁ ନେଇକି ଆମକୁ ବର୍ତ୍ତମାନ ଟିକେଟ୍ ମିଳିଛି, ସେଥିପାଇଁ ଆଶା ରଖୁଛୁ ଆମେ ଜିତିବୁ ବୋଲି। ଜନତାର ମତ ହେଉଛି ଆମର ଭଗବାନଙ୍କର ମତ କହିଲେ ଅତ୍ୟୁତ ହେବ ନାହିଁ। ଆପଣ ଜାଣିଥିଲେ ଆମେ ଜନତା ପାଖକୁ ଯିବା ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସ ଗୋଟେ ସରକାର ସବୁବେଳେ ଗରିବର କାମ କରିଆସିଛି, ସମସ୍ତ କାମ କରିଆସିଛି, ଏବଂ ମଧ୍ୟ ଆମେ ଇସ୍ତାହାର ଘୋଷଣା କରିଛୁ ଯେ ଚାଷୀଠୁ ଆରମ୍ଭ କରି ବେକାରୀ ପର୍ଯ୍ୟନ୍ତ, ଗରିବଠୁ ଆରମ୍ଭ କରି ସାଗୁଆର ପର୍ଯ୍ୟନ୍ତ ସମସ୍ତ ସୁବିଧା କରିବା ପାଇଁ ଆମେ ଇସ୍ତାହାର ଘୋଷଣା କରୁଛୁ। ଇସ୍ତାହାରକୁ ନେଇ ଆମ ଗାଁକୁ ଯିବୁ ଏବଂ ଭୋଟ ମାନେ ପାଇବୁ, ଆମେ ଜିତିବା। କଂଗ୍ରେସ କଥାକୁ ଲୋକ ଜାଣିଛନ୍ତି, କଂଗ୍ରେସର ଯୋଜନା ପାଇଛନ୍ତି। ଆମେ ଯେତେବେଳେ ଘରେ ଘରେ କଂଗ୍ରେସ କରୁଥିଲୁ, ଆମେ ଘରେ ଘରେ ହାତ ଘରେ କଂଗ୍ରେସ, ତାର ଉଦ୍ଦେଶ୍ୟ ଥିଲା ଯେ ପ୍ରତି ଘରେ କଂଗ୍ରେସ ଭୋଟ ନା ଗୋଟେ ଯୋଜନା ପାଇଛନ୍ତି, ଏ କଥା ଆମେ ଦର୍ଶାଇଥିଲୁ। ସେଭଳି ଭାବରେ ରାଇଟ୍ ଟୁ ଏଜୁକେସନ୍ଠୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଆରମ୍ଭ କରି ଯେଉଁ ଆମର ଏମ୍ ଜି ନାସ୍ ଆରମ୍ଭ କରି ୱାନ୍ ଜି ରାଇଟ୍ ଗାଇଡ଼୍ ଟୁ ଯେତେ ଯୋଜନା କରିଛି, ଯେଉଁ ଯେଉଁ ପଟେ ଆରମ୍ଭ କରିଛି, ସବୁ ଦେଇଛି କଂଗ୍ରେସ। ଯାହା ଇସ୍ତାହାର ଘୋଷଣା କରିଥିଲା କଂଗ୍ରେସ ସବୁ ଦେଇଛି, ବର୍ତ୍ତମାନ ଇସ୍ତାହାର ଘୋଷଣା କରୁଛି ମାନେ କଂଗ୍ରେସ। ଯଦି ସରକାର ଆସିବ ଭାରତବର୍ଷ ଓଡ଼ିଶାରେ ଚାଷୀମାନଙ୍କୁ ଋଣ ଛାଡ଼ କରାଯିବ, ଧାନ 3000 ଟଙ୍କା କ୍ୱିଣ୍ଟାଲ୍ କିଣାଯିବ, ଚାଷୀମାନଙ୍କୁ ପେନ୍ସନ୍ 2000 ଟଙ୍କା ଦିଆଯିବ, ବୁଢ଼ାବୁଢ଼ି ପେନ୍ସନ୍ 2000 କରାଯିବ, କରେଣ୍ଟ ଫ୍ରି ଦିଆଯିବ, ମାନେ 5 ଲକ୍ଷ ଯୁବକମାନେ ଚାକିରି ଦିଆଯିବ, ଏଭଳିଆ ଯୋଜନା କରାଯାଇଛି ଚାଷୀମାନଙ୍କ ପାଇଁ। ସବୁ ମାନେ ଚାଷୀଙ୍କୁ ମାନେ ସୋଲାର ମାନେ ପମ୍ପ ଦିଆଯିବ, ଏଭଳି ଯୋଜନା ଆମେ କରିଛୁ, ବିସ୍ତାର ଘୋଷଣା କରୁଛୁ। ଯଦି ଲୋକ ପସନ୍ଦ କରିବେ ଆମେ ଭୋଟ ଦେବେ, ତାଙ୍କର ସଫଳତା ହାସଲ କରିବେ।